ନମସ୍କାର ସାଙ୍ଗମାନେ, ଦ ଫୁଡ଼ି 827 ଚ୍ୟାନେଲକୁ ଆଜି ଆମେ ଆପଣମାନଙ୍କୁ ପ୍ରସ୍ତୁତ ସ୍ୱାଗତ। କରିବା ଓଡ଼ିଆ ଷ୍ଟାଇଲ୍ ଏଥିପାଇଁ ଅଣ୍ଡା ଆଳୁ କଡ଼େଇରେ ଝୋଳ। କିଛି ତେଲ ଆଡ଼୍ କରିବା। ତେଲ ତାତିବା ପରେ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ସିଝେଇ ରଖିଥିବା ଅଣ୍ଡା ଗୁଡ଼ିକୁ ନେଇ ସେଥିରେ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ଅଣ୍ଡା ଗୁଡ଼ିକ ଭାଜି ହୋଇଗଲା ପରେ ସେଥିରେ ସିଝେଇ ରଖିଥିବା ଆଳୁ ଗୁଡ଼ିକ ମଧ୍ୟ କିଛି ସମୟ ପାଇଁ ଭାଜି ଆଳୁ ଭାଜି ସାରିବା ପରେ ଗୋଟା ଗରମ ମସଲା ସେଇ ତେଲରେ ଆଡ଼୍ କରିବା ଏବଂ ତାକୁ କିଛି ସମୟ ଭାଜିଦେବା। ଦେନ୍ କାଟି ରଖିଥିବା ପିଆଜ ଗୁଡ଼ିକୁ ସେଥିରେ ଆଡ଼୍ କରି ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ସେଥିରେ ଆମେ ଅଦା ରସୁଣ ଗ୍ରେଟ୍ କରିକି ଆଡ଼୍ କରିବା। ମୁଁ ଏଠାରେ 2 ଜଣଙ୍କ ହିସାବରେ ମସଲା ନେଇଛି। ଆପଣ ଚାହିଁଲେ ମସଲା କମ୍ ବେଶୀ କରିପାରିବେ। ଏବେ ଆଡ଼୍ କରିବା ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ସବୁ ମିକ୍ସ କରିଦେବା। ଏବେ କିଛି ପାଣି ଦେଇ ମସଲାକୁ ଭଲ ଭାବରେ କଷିବା। ମସଲାରୁ ତେଲ ଅଲଗା ହେଇସାରିଲାଣି। ଏବେ ସେଥିରେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିବା ପରେ କିଛି ପାଣି ଦେଇ ତାକୁ କଷିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଲିଡ୍ ଲଗାଇ ଟମାଟୋ ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଟମାଟୋ ଗୁଡ଼ିକ ସିଝି ଯାଇଛି। ଏବେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଓ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟି ବର୍ତ୍ତମାନ ତେଲ ଛାଡ଼ି ସାରିଛି। ଏବେ ଏଥିରେ ସିଝା ଆଳୁକୁ ଭାଜି ରଖିଥିବା ଆଡ଼୍ କରିବା ଏବଂ ପୁଣି ମସଲାକୁ କଷି ନେବା। ଏଇ ମସଲାରେ ଭାଜି ରଖିଥିବା ଅଣ୍ଡାକୁ ମଧ୍ୟ ଆଡ଼୍ କରିବା ଓ ଭଲ ଭାବରେ କଷି ନେବା। ପରେ କିଛି ପାଣି ଦେଇ ଭଲ ଭାବରେ ଫୁଟେଇ ବର୍ତ୍ତମାନ ସାରିବା ପରେ ଆପଣଙ୍କର ଅଣ୍ଡା ଝୋଳ ପ୍ରସ୍ତୁତ।